ଭବିଷ୍ୟତ ଆମ ଜୀବନଧାରା ଆମ ଶିକ୍ଷାରୁ ହିଁ ତିଆରି ହୋଇଥାଏ। ଶିକ୍ଷା ମଣିଷର ଏକ ଅବିଚ୍ଛିନ୍ନ ଅଙ୍ଗ। ଯଦି ଗୋଟିଏ ମଣିଷ ପ୍ରକୃତ ସଂସ୍କାର ଆଉ ସତ୍ ପଥରେ ଚାଲୁଥାଏ ତେବେ ତାର ମୂଳ ହେଉଛି ଶିକ୍ଷା। ଆପଣଙ୍କ ମନରେ ଏମିତି ବି ପ୍ରଶ୍ନ ଆସୁଥାଇପାରେ କି ଶିକ୍ଷା ପାଇଲେ କେବଳ କ'ଣ ଜଣେ ସଚ୍ଚୋଟ ମଣିଷ ହୋଇପାରିବ? ଦର୍ଶକ ବନ୍ଧୁ, ଶିକ୍ଷା କେବଳ ଏକ ପୁସ୍ତକ ଭିତରେ ସୀମିତ ନଥାଏ କି କେବଳ ଜଣେ ଅଧିକ ଅଧ୍ୟୟନ କରିଦେଲେ କି କିଛି ଡିଗ୍ରୀ ହାସଲ କରିଦେଲେ ସଚ୍ଚୋଟ ମଣିଷ ହୋଇପାରେ। ଆମ ପରିବାର ଆମ ସମାଜରୁ ଯେଉଁ ଶିକ୍ଷା ଓ ସଂସ୍କାର ଆମକୁ ମିଳିଥାଏ ତାହା ଏକ ମଣିଷକୁ ସଫଳ ବ୍ୟକ୍ତି ଭାବେ ଗଢ଼ିତୋଳିଥାଏ। ତେଣୁ ଶିକ୍ଷା ଏକ ମଣିଷକୁ ଜୀବନରେ ଉନ୍ନତି କରିବାର ଦିଗ ଦର୍ଶାଇଥାଏ। ଜଣେ ବ୍ୟକ୍ତି ଜଣେ ସଚ୍ଚୋଟ ମଣିଷ ହେବା ପଛରେ ତା ପରିବାରର ସଂସ୍କାର ଓ ଶିକ୍ଷା ରହିଥାଏ। ଶିକ୍ଷା କେବଳ ମଣିଷକୁ ରୋଜଗାର କରିବାର କ୍ଷମତା ଦେଇନଥାଏ, ଏହା ମଣିଷକୁ ଏକ ସଫଳ ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ସେଥିପାଇଁ ପ୍ରତିବର୍ଷ ଜାନୁଆରୀ 24 ଆନ୍ତର୍ଜାତୀୟ ଶିକ୍ଷା ଦିବସ ରୂପେ ପାଳନ କରାଯାଏ। ଚଳିତ ବର୍ଷ ଏହାର ଥିମ୍ ରହିଛି କି ଶିକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଉ। ଶିକ୍ଷାକୁ ପ୍ରାଧାନ୍ୟ ଦିଆଗଲେ ହିଁ ଦେଶ ବିକାଶ ପଥରେ ଆଗେଇବା ସହ ଦେଶରେ ଶାନ୍ତି ମୈତ୍ରୀ ସ୍ଥାପିତ ହେବ। ଦେଶର ଅନେକ ଅଞ୍ଚଳରେ ଅନେକ ଲୋକ ଆଜି ବି ଅଶିକ୍ଷିତ। ଅନେକ ମହିଳାଙ୍କୁ ଆଜି ବି ପାଠ ପଢ଼ିବାକୁ ସୁଯୋଗ ଦିଆଯାଉନାହିଁ। ତେଣୁ ସେହି ଅଞ୍ଚଳଗୁଡ଼ିକରେ ଶିକ୍ଷାକୁ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦିଆଯିବା ଉଚିତ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 ରେ କେବଳ ଅର୍ଗସ୍ ନ୍ୟୁଜ।